আরে জিতিব রে জিতিব, রাঙ্গা ভাই জিতিব, আরে জিতিব রে জিতিব, নালি আম্ব জিতিব, নালি আম্ব, নালি নালি আম্ব, নালি আম্ব ভাই যেবে জিতিব এ গাঁর প্রগতি হব, প্রগতি হব রে প্রগতি হব, মা মাউসীঙ্কু রহিলা রাণ, রাঙ্গা ভাই কি জিতেই আণ, জিতেই আণ রে জিতেই আণ, হটিব দুর্নীতি হেব বিকাশ, করিব মুহরে ফুটিব হস, ফুটিব হস রে ফুটিব হস, এ মাটির পুও করিব কাম, নালি আম্বকু জিতেই আণ, জিতেই আণ রে জিতেই আণ, রহিবেনি ভাই কেহি বেকার, সবু স্বপ্ন আম হব সাকার, হব সাকার রে হব সাকার, জিতিব রে জিতিব, রাঙ্গা ভাই জিতিব, আরে জিতিব রে জিতিব, নালি আম্ব জিতিব, নালি আম্ব, নালি নালি আম্ব, হটিব দুর্নীতি হেব বিকাশ, গরিব মুহরে ফুটিব হস, ফুটিব হস রে ফুটিব হস, আরে জানিলু দাদি ভোট আসিলেনি যে কেতে মদ মাংস ইনা ভাসিব, আরে খালি কো মদ মাংস ভাসিব, ঘরে ঘরে বিড়া বিড়া টঙ্কা যো বটা হব সে কথাটা কহুনু, আরে সে বিড়া বিড়া টঙ্কা কথা সব মিছ, সে সব সে কুজিনে তাঙ্ক পেটরে বসিব, আরে সে টঙ্কা ও মদ মাংস কথা ছাড়, পাঁচ বর্ষ তলে ভোট হইদিলা যে সেতিকি বেলে যাহা নেতাঙ্ক পাদ আম গাঁরে পড়িতিলা তা পরঠারু থরে হেলে বি পাদ আম গাঁরে পড়িলেনি, আরে এ কথারে নাই স্বর্গকু লিসুনে নাই কি এ বড় লোককু উত্তর নাই, ঠিক কইছু দাদি ভোট বেলে কেতে মিছ সত কহি এসা করিবু তেসা করিবু কহি ভোট নেই চালি যাঁন্তি, হেলে ভোট সরিগলে আউ নেতাঙ্কর দেখা মিলেনি, আরে তাঙ্ক পাখরে টঙ্কা আছে সে ভোট কিনি নেই যিবে, আমি মলি মুডিয়া লোক এমতি ভপুয়াঙ্ক বলি তাঙ্কু ভোট দেই চালিথিবা, আরে ছাড় সে কথা আজি নেতা আসুছন্তি যাহার যাহা অভিযোগ অছি সেটি যাইকি শুনেইব, চাল যিবা সমস্তে, হ্যালো হ্যালো হ্যালো, চিক চিক চিক, উড়ি গলা এরোপ্লেন পড়ি গলা ছাই, চুঙ্গুড়ি ডালমা সমস্তঙ্ক পাই হেইছি, কেই ডরিবার নাই মারত তালি, উপস্থিত থিবা মোর অলসুয়া গ্রাম পঞ্চায়েতর সমস্ত ভাই ও ভৌণী মানঙ্কু এইটি তলেইকি মারুছি মুন্ডিয়া, মাড়ি চাল, দীর্ঘ পাঁচ বর্ষ ধরি আপনঙ্ক মনরে প্রাণরে বেকরে কান্ধরে এবং আপনঙ্ক চুলি আউ চালরে যিয়ে বসি আসিছি সিয়ে আউ কেই নুহ, আপনঙ্কর প্রিয় মোর প্রিয় এবং সমস্তঙ্কর প্রিয় মিস্টার রাঙ্গা ভাই মার তালি, যাহার চিহ্ন নালি আম্ব চিহ্ন, সে আম্ব এতে নালি এতে নালি আউ এতে নালি যে সবুবেলে পিম্পুড়ি লাগি, সেই নালি আম্বরে কেতে রস অছি টিকে চাখিবা পাই, পুনি থরে নালি আম্ব ওরফ আমার রাঙ্গা ভাইঙ্কু বিপুল ভোটরে জিতাই আনিবাকু মোর অনুরোধ মার তালি, বীরঙ্কর বীর নেতাঙ্কর নেতা লড়ুয়া পুয় যাহাঙ্কর নাঁরে ষণ্ঢ লুচি যায় সাপ পশি যায় এবং নই শুকি যায়, শ্রী শ্রী রাঙ্গা ভাইঙ্কু মু মঞ্চকু নিমন্ত্রণ করুছি মার তালি, বয়স্কঙ্কু মোর মুন্ডিয়া ছোটঙ্কু মোর আশীর্বাদ, গত 10 বর্ষ ধরি আপনমানঙ্কর স্বপ্নকু মু আঁঠেই কাঁধেই পেটেই মু পূরণ করি আসুছি, মানুছি কিছু স্বপ্ন রহি যাইছি যৌটাকু মু আঁঠেই কাঁধেই পেটেই পূরণ করি পারিনি, মু আপনমানঙ্কু কথা দউছি মু নিশ্চিত 5 বর্ষ ভিতরে সে স্বপ্নকু পূরণ করি দেখেইবি, কহিও স্যার 10 বর্ষ হব ত আমার স্বপ্নকু পূরণ করিপারিলনি, এই 5 বর্ষরে এসবু উপাড়ি পকাইব, কাহিঁ সেটা মিছ কথা গুড়া কৌছ কহিল, এমিতি কেতে মিছ আমি শুনিলু, আরে কি অছ রে মৌসাকু নেই যাও, তাঙ্কর অভিযোগ সবু লেখি রাখ আর তাঙ্কর কথা বুঝি দিও, কোন মো কথা বুঝিব, আরে ছাড় মতো এ ছাড় মতো এ ছাড় মতো, আপন মানঙ্ক অঞ্চলরে বিশুদ্ধ পানীয় জলর যোগান নিমন্তে শহ শহ কোটি টঙ্কার বিনিময়ে বিশুদ্ধ পানীয় জলর ব্যবস্থা করা যাইছি, যোটা আপন মানে ভালো ভাবে জানিছন্তি, যাহা ফলরে হাজার হাজার লোকঙ্কর পানি সমস্যা দূর হই পারিছি, কোন কইলে সমস্যা দূর হইছি না সমস্যা বড়ি যাইছি, যৌ টাঙ্কিরু পানি আসুছি সে টাঙ্কি দিনে কাল সফা হেউ নাহি, কর্মচারী মানে মন ইচ্ছা কাম করুছন্তি, টাঙ্কি সফা ন হবা দ্বারা বিভিন্ন জীবাণু সেতরে বড়ুছন্তি, সেই জীবাণু যুক্ত পানি পি কেতে লোক সংকটরে পড়ুছন্তি, সেইটা কোন আপনকু দেখা যাও নাহি, খালি এই সমস্যা নহ অনেক গুড়িয়ে এই সমস্যা রহিছি,
ଯୋଉଟା ନ କହିବା ଭଲ। ଆପଣ ତ ବଡ ଲୋକ, ଆପଣଙ୍କର ଦିନେ କାଳେ ଦେଖା ନାହିଁ, ଖାଲି ମିଠା ମିଠା କଥା କହି ଭୋଟ ନେବାକୁ ଚାଲି ଆସନ୍ତି। ଆରେ ଆଜି ଗାଁରେ କଣ ଗୋଟେ ମିଟିଂ ହଉଛି ଯେ ଗାଁରେ ସବୁ ଘର ଖାଲି, କେହି ଗୋଟେ ହେଲେ ବି ଲୋକ ନାହାନ୍ତି। ଆରେ ଖାଲି ମିଟିଂ ନୁହଁ ମ, ଖାଇବା ପିଇବାର ବି ବ୍ୟବସ୍ଥା ହୋଇଛି। ଆରେ ଖାଇବା ପିଇବାର ବ୍ୟବସ୍ଥା ଅଛି ଟି, ହେଲେ ଆମକୁ କେହି ତ ଘରେ କିଛି ଜଣେଇ ନାହାନ୍ତି। ଏହେ ଘର ଲୋକ ଆମକୁ ଠକିଦେଲେ ବୋଧେ ଆଉ। ଆରେ ନାଇଁ ନାଇଁ, ଆଗକୁ ଭୋଟ ଅଛି ତ, ଆଜି ନେତା ଆସୁଛନ୍ତି, ସେଥିପାଇଁ ମିଟିଂ ହଉଛି ଆଉ। ଆରେ ନେତା ଆସିଲେ ଯେ, ହେଲେ ଆମ ଛୋଟ ପିଲାମାନଙ୍କୁ ଟିକେ ଭୋଜି ଖାଇବାକୁ ଡାକିଲେନି, ଏଇଟା କିନ୍ତୁ ଭଲ କଲେନି। ଆରେ ସେ ମିଟିଂରେ ଆମ ମାନଙ୍କର କାମ କଣ, ଆମେ ପୁରା ନାବାଳକ, ଆମର ଏବେ ଭୋଟ ଦେବାର ଅଧିକାର ନାହିଁ। ଆରେ ଏବେ ନ ଦେଲେ କଣ ହେଲା, ବଡ ହେଲେ ଭୋଟ ଦବା ନା, ଆଜି ସିନା ଭୋଜି ଖାଇଥିଲେ ବଡ ହେଲେ ଭୋଟ ଦବା। ହେଲେ ଆମ ବାଲିପାତା ଆଡୁ ବାଲା ତୁଙ୍ଗୁଡି ବାତଲ ଆସୁଥିଲା, ମତେ ଲାଗୁଛି ଚୁଙ୍ଗୁଡି ବାତଲ ହେଇଛି ବୋଧେ। ଆରେ ବହୁ ଦିନ ହେଲାଣି ଆମ ଘରକୁ ଚୁଙ୍ଗୁଡି ଆସିନି ରେ, ଚୁଙ୍ଗୁଡି କଥା ଶୁଣିକି ମୋ ପାଟିଟା ଖାଲି ଟାକୁ ଟାକୁ କଲାଣି ମ, ଚାଲୁନ ଟିକେ ଚୁଙ୍ଗୁଡି ବେସର ଖାଇ ଦେଇକି ଆସିବା। ଧିକ ଆମ ଜୀବନ, ଆମରି ଗାଁରେ ମିଟିଂ ହଉଛି, ଅଥଚ ମଣିଷ ଟିକେ ଚୁଙ୍ଗୁଡି ବେସର ଖାଇବାକୁ ପାଉ। ହେଲେ ମୁଁ କଣ କହୁଥିଲି କି, ଚାଲୁନ ଆମେ ଟିକେ ଚୁଙ୍ଗୁଡି ବେସର ଟେଷ୍ଟ କରିଦେଇ ଆସିବା। ଆରେ ନାଇଁ ନାଇଁ, ବାପା ମିଟିଂ କୁ ଯାଇଛନ୍ତି, ଯଦି ଦେଖିଦେବେ ତାହେଲେ ଅସୁବିଧା ହେଇଯିବ। ଆରେ ନାଇଁ ମ, ଆମେ ପୁଣି ବଡ ହେଲେ ଭୋଟ ଦବା କି ନାହିଁ, କିଛି ଅସୁବିଧା ହବନି। ନଣ୍ଡା ଠିକ କଥା କହିଛି, ଆମେ ଲୁଚିକି ଟିକେ ପଛପଟେ ବେସର ଟେଷ୍ଟ କରିଦେଇକି ଆସିବା, କିଏ କାଇଁ ଦେଖିବ କି। ତାହେଲେ ଠିକ ଅଛି, ଚାଲ ସମସ୍ତେ ଯିବା। ମୋର ପ୍ରିୟ ଭାଇ ଓ ଭଉଣୀ ମାନେ ଏବଂ ମୋର ପ୍ରିୟ ମଉସା ଓ ମାଉସୀ ମାନେ, ମୁଁ ଆପଣ ମାନଙ୍କୁ କଥା ଦଉଛି, ଆପଣ ମାନେ ମୋ ଉପରେ ଭରସା ରଖନ୍ତୁ, ମତେ ନାଲି ଆମ୍ବ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣ ମାନଙ୍କ ଗାଁର ନକ୍ସା ବଦଳେଇ ଦେବି, ଟୋକାଠୁ ବୁଢା ସ୍ତ୍ରୀ ଲୋକଠୁ ବୁଢ଼ି ପର୍ଯ୍ୟନ୍ତ ସମସ୍ତଙ୍କ କଥା ଟିକ୍ନିକ୍ ବୁଝିବି, ଆପଣ ମାନଙ୍କର ଭତ୍ତା କରାଇ ଦେବି, ଆପଣ ମାନଙ୍କୁ ଘର ଦେବି, ଚାଉଳ ଦେବି, ପାଣି ଦେବି, ସମସ୍ତ ପ୍ରକାର ମେଡିକାଲ ସୁବିଧା ଦେବି, ଘରେ ଘରେ ଖୁସି ବାଣ୍ଟି ଦେବି। ହୟ ବାବୁ, କାଇଁ ସେ ମିଛ କଥା ଗୁଡାକ ଖାଲି କହୁଛନ୍ତି, କଣ୍ଟଲ ଚାଉଳ ବଢିଆ, କଣ୍ଟଲ ଚାଉଳ ବଢିଆ, ହାତକୁ ଦୁଇଟା ବାଲାବ ଟକର, ନାକକୁ କଲାଣି ଚିଡିଆ, ଲୋକା ହେଲାଣି କୋଢିଆ, ଖାଲି ଏ କଣ୍ଟଲ ଚାଉଳ ଯୋଡ଼ା ଦେଇ ଦେଇକି ଖାଲି ଭୋଟ ଭୋଟ ଭୋଟ, ଆମ ରୋହି ଜଳୁଛି ଆଜ୍ଞା, ଆମ ରୋହି ଜଳୁଛି। ହଇରେ ଚଗଲା, କୋଉ ପଟେ ରୋଷେଇ ହଉଛି କିରେ, କାଇଁ କୋଉ ପଟେ ଧୂଆଁ ତ ବାହାରୁନି। ଆରେ ଲାଗୁଛି ରୋଷେଇ ବୋଷେଇ କୋଉଠି ନାହିଁ ମ, କୋଉ ପଟେ ପୁଡିଆ ବଣ୍ଟା ହଉଥିବ ଭଲ କି ଦେଖ। ହେଲେ ନାଇଁ ନାଇଁ, କାଲି ପଟେ ତୁଙ୍ଗୁଲି ବାତନା ହଉଥିଲା ମାନେ ତୁଙ୍ଗୁଲି ବାତନା ନିଶ୍ଚିତ ହୋଇଥିବ। ସତ କହ, ତୁଙ୍ଗୁଡି ବାସନା ହଉଥିଲା ନା ବାରି ପଟେ ପୋଚା ମଡ ବାସନା ହଉଥିଲା। ତମେ ମାନେ ପାଟି କରୁନି, ମତେ ଲାଗୁଛି ସେଇ ଯୋଉ ଭଙ୍ଗା ଘର ଭିତରକୁ ଲୋକଙ୍କୁ ନଉଛନ୍ତି ତାରି ଭିତରେ ରୋଷେଇ ହେଇଛି ବୋଧେ, ଚାଲ ଯିବା, ଲୋକ ଯିବା ଆଗରୁ ଖାଇକି ପଳେଇବା। ଆରେ ଚଗଲା, ଏ ଘର ଭିତରଟା କଣ ଏତେ ଅନ୍ଧାର ହେଇଛି, ଲୋକ ତ ବାହାରିବେ ନା କଣ। ଆରେ ନାଇଁ ନାଇଁ, ଏ ଘରଟାରେ ଲାଇଟ୍ ନାହିଁ ବୋଧେ, ସେଥିପାଇଁ ଏତେ ଅନ୍ଧାର ହେଇଛି। ଆରେ ମତେ ଭାରି ଡର ଲାଗୁଛି, ଏଇଟା ଭୂତ ଭୂତି କି କଣ, ଚାଲ ଆମେ ପଳେଇବା। ଆରେ ଦେଖ ଆରପଟ ଘରେ ଲାଇଟ୍ ଜଳୁଛି, ଚାଲ ଯିବା ସେଠି ଦେଖିବା। ଆରେ ରୁହ, ପାଟି କରୁନି, କୁଆଡ଼େ ଗୋଟେ ପାଟିତୁଣ୍ଡ ଶୁଭୁଛି ଦେଖିଲ। ଆରେ ସେପଟ ଘରୁ ପାଟିତୁଣ୍ଡ ଶୁଭୁଛି, ଏ ସେଠି ଗୋଟେ ଝରକା ଅଛି, ଚାଲ ସେଠି ଦେଖିବା। ଅରେ ବୁଢ଼ା, ମୋର ତ ସାହସ କମ୍ ନୁହଁ ଦେଖୁଛି, ତୁ ତ ବେଶୀ ବଡ଼ ବଡ଼ କଥା କହୁଛୁ, ଦେଖୁଛୁ ଏ ବନ୍ଧୁକ, ଏପଟେ ଫୁଟେଇବି ବିଚାର ସେପଟେ ଫୁଟେଇକି ବାହାରେ। ଅରେ ଭଗିଆ ସାର୍ କ'ଣ, ଯିଏ ବି କମ୍ପ୍ଲେନ୍ କରିବ ଅଭିଯୋଗ ଲେଖିବା ନାଁରେ ବାନ୍ଧିକି ପକେଇବ, ଠିକ୍ ଅଛି। ହେ ଭଗବାନ, ଏମାନେ ଏମିତି ବନ୍ଧୁକ ଦେଖି ସେମାନଙ୍କୁ କ'ଣ ପାଇଁ ଡରଉଛନ୍ତି, ଲାଗୁଛି ଏମାନେ ନେତାଙ୍କର କୁଣ୍ଡା ବୋଧେ। ହଁ, ଏମାନଙ୍କ ଅଭିଯୋଗ ଲେଖିବା ବାନାରେ ଘର ଭିତରକୁ ଡାକିକି ଆଣିକି ଡରାଣ ଦେଖାଉଛନ୍ତି, ଯେମିତି ଏମାନେ ଡରିକି ନେତାଙ୍କ ବିରୁଦ୍ଧରେ କେହି ପାଟି ଫିଟେଇବେନି। ମୁଁ ଯାଉଛି ଗାଁ ଲୋକମାନଙ୍କୁ ଡାକି ଆଣିବି। ଆରେ ନାଇଁ ନାଇଁ, ଏମାନଙ୍କର ଅସଲ ଚେହେରା ସମସ୍ତେ ଜାଣିବା ଦରକାର, ଏମାନେ ଏମିତି ଗୁଣ୍ଡାଗର୍ଦ୍ଦି କରି ସବୁବେଳେ ଲୋକଙ୍କୁ ହଇରାଣ କରୁଛନ୍ତି। ତାହେଲେ ଆମେ ଏବେ କ'ଣ କରିବା। ତମେମାନେ ପାଟି ଚୁପ କର, ଏବେ ଦେଖ ମୋ ଭେଜାରେ କମାଲ। ତମେମାନେ କ'ଣ ଭାବୁଛ, ତମ ମନେକରେ ନାଲି ଏକି ଦେଖି ମୁଁ ଡରିଯିବି,
ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ରକ୍ତ ଏବେ ବି ମୋ ଦେହରେ ବହୁଛି। ମୁଁ ଅନ୍ୟାୟକୁ ସବୁବେଳେ ବିରୋଧ କରୁଛି ଆଉ ଜୀବନ ଥିଲା ପର୍ଯ୍ୟନ୍ତ ବିରୋଧ କରୁଥିବି। ଅଜା ତମେ ଠିକ କହିଛ, ଏଭଳି ପାପୀ ମାନେ ସାମାନ୍ୟ କିଛି ଟଙ୍କା ଆଉ ମଦ ମାଂସ ଲୋଭରେ ନିଜକୁ ବିକ୍ରି କରିଦେଇଛନ୍ତି। ଯଦି ନିଜର ହକ୍ ମାଗିବା ଭୁଲ ତାହେଲେ ହଁ ଆମେ ଭୁଲ କରିଛୁ, ଏମିତି ଭୁଲ ଆମେ ବାର ବାର କରିବୁ। ବୁଢା ତୋର ପରା ଗୋଟେ ତାଙ୍କ ମସିଣାରେ ଆଉ ଗୋଟେ ତାଙ୍କ ମଶାଣିରେ ଧୁଆ ହେଇଛି, କୋଉ ଦିନଠୁ ଉପରକୁ ଟପକି ଯିବୁ ତାହାର କିଛି ଗ୍ୟାରେଣ୍ଟି ନାହିଁ। ଏଥିରେ ପୁଣି ଆମକୁ ଉପଦେଶ ଦଉଛୁ, ନାଇଁ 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 ମୋ ଆରେ ତୁ ଯଦି ମଣିଷ ଛୁଆ ତାହେଲେ ମୋ ହାତ ଖୋଲିକି ଦେଖ, ଦେଖ ତୋର ମୁଁ ଅବସ୍ଥା କଣ କରୁଛି। ଭଗିଆ ଏଇଟା ବେଶୀ ବକ୍ ବକ୍ କରୁଛନ୍ତି, ତାଙ୍କ ପାଟି ଜଲ୍ଦି ବନ୍ଦ କର। ତାଙ୍କ କଥା ଶୁଣିକି ମୋ ବେରେନ୍ ବେଶୀ ଜାମ୍ ହେଇଯାଉଛି। ଆରେ ତମମାନଙ୍କୁ ମଣିଷ କହିବାକୁ ମୋତେ ଲଜ୍ଜା ଲାଗୁଛି। ଆମମାନଙ୍କର ଅଭିଯୋଗ ଲେଖିବା ନାଁରେ ଆମମାନଙ୍କୁ ଧରିକି ଆଣିକି ଡରଣା ଦେଖାଉଛ। ତୁ ସାପ ଟେଲୁ, ଏ ସାପ ଖାଇଗଲାରେ, ଏ ସାପ ଖାଇଗଲାରେ, ଏ ଚଗଲା ସାପ ଖାଇଗଲାରେ, ଗଙ୍ଗା କୂଳକୁ ଆସି ବାପ ନ ଧୋଇ ଚାଲିଯିବ ମହାରାଜ। ନାଇଁ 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 ମୋ ଭଗିଆ, ଦେଖୁଛୁ କଣ, ଏମାନଙ୍କୁ ବି ନେଇକି ସେ ଘରେ ବାନ୍ଧି ପକା। ଭଗିଆ ଏ ଶଳା ଛୁଆ ଗୋଟେ ଆଖିରେ କଣ ପକେଇ ଦେଲେ ରେ, ये सारा चुआ गुड़ा को चकमार चोर कर दिया रे, नहीं छोड़ेंगे साहब। हो गया हो तकू फसी के पड़े गए समान। हो गया समान कोड़े गले हो समान। अरे छाड़ से कथा, छोटा चुआ गुड़ा कौन बा हमरो करी परी, ତାଙ୍କ ମୁଣ୍ଡରେ ଭେଜା କେତେ, ଚାଲ ଯିବା ଚାଲ। ଆରେ ଚଗଲା ମୁଁ ତୋ କଥା କିଛି ବୁଝିପାରୁନି, ତୁ ସେମାନଙ୍କ ଭିଡିଓ କଣ ପାଇଁ ରେକର୍ଡ କଲୁ ଆଉ ସେ ଭିଡିଓ ନେଇକି ଆମେ ଏବେ କଣ କରିବା? ତମମାନେ ମୋ ଭେଜାରେ କଣ ବୋଲି ବୁଝିପାରିବୁନି, ମୋ ଭେଜାରେ ଗୋଟେ ଖତରନାକ ଆଇଡିଆ ବାହାରିଛି, ସେମାନଙ୍କ ପୁରା ବ୍ୟାଣ୍ଡ ବାଜିଯିବ। ତୁ କଣ କହୁଛୁ ଆମେ କିଛି ବୁଝିପାରୁନି। ଆରେ ଆମେ ଛୋଟ ପିଲା ହେଲେ କଣ ହେଲା, ମୁଁ ଠିକ ବୁଝିପାରୁଛି। ଏମାନେ ହଉଛନ୍ତି ସେଇ ଲୋକ ଯିଏ ଜୋର ଜବରଦସ୍ତ ଲୋକମାନଙ୍କୁ ଧମକ ଦେଇ ବନ୍ଧୁକ ଦେଖି ସବୁବେଳେ ଭୋଟ ନେଇ ଯାଉଛନ୍ତି। ଆରେ ହେଲେ ଆମେ ଏମାନଙ୍କର କଣ କରିପାରିବା? ଆମେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବା। ଆଜିକାଲି ସୋସିଆଲ ମିଡିଆ ସମସ୍ତେ ବ୍ୟବହାର କରୁଛନ୍ତି, ଏମାନଙ୍କର ଅସଲ ରୂପ ପଦାକୁ ଆସିଯିବ। ଚଗଲା ଠିକ କହିଛି, ସେଇଆ କର। ଶାସକ ଦଳର ଅଭିଯୋଗ ଶୁଣାଣିକୁ ନେଇ ଗୁଣ୍ଡାଗର୍ଦ୍ଦି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ବିରଳ ଦୃଶ୍ୟ। ଇଲେକ୍ସନକୁ ଆଖି ଆଗରେ ରଖି ଜୋରସୋରରେ ଭାଇରାଲ ହେଉଛି ଏହି ଭିଡିଓଟି। ସାରା ରାଜ୍ୟରେ ଏବେ ନୂଆ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଗରୁ ଏମିତି ଧମକ ଧମକି କରିକି ବନ୍ଧୁକ ଫନ୍ଧୁକ ଦେଖି ଭୋଟ ନେବାର ଶୁଣିଥିଲି, ଏବେ ଆଖିରେ ଭିଡିଓରେ ତ ଦେଖିଲି ଆଉ କଣ। ଲକ୍ଷ ଲକ୍ଷ ଲାଇକ୍ କୁ ଲକ୍ଷ ଲକ୍ଷ ସେୟାର ପାଇବାରେ ଲାଗିଛି ଏହି ଭିଡିଓ। ରାଜ୍ୟ ବ୍ୟତୀତ ଅନ୍ୟ ରାଜ୍ୟରେ ମଧ୍ୟ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ନିର୍ବାଚନକୁ ଆଖି ଆଗରେ ରଖି ଗତ 5 ତାରିଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଆମେ ତ ଆଜ୍ଞା ମୂର୍ଖ ଲୋକ, ଏମିତି ଡରେଇ ଧମକେଇ ଭୋଟ ନେଉଛନ୍ତି,
ହଁ ଭିଡିଓ ଦେଖିଛି, ସେ ବୁଢା ଲୋକଟା ତଳେ ପଡିଛି ଆଉ। ଏହି ସଭାରେ ନେତାଙ୍କ ଆଗରେ ସ୍ଥାନୀୟ ଲୋକ ସେମାନଙ୍କର ଅଭିଯୋଗ ଶୁଣାଇଥିଲେ, କିନ୍ତୁ ଅଭିଯୋଗ ଶୁଣିବା ନାଁରେ ଏଭଳି ନିର୍ମମ ଅତ୍ୟାଚାର କରାଯାଇଥିବା ଜଣାପଡ଼ିଛି। ଏ ଭିଡିଓ ଫଟୋ ଯିଏ ଉଠେଇଛି ମୁଁ ତାକୁ କୋଟି କୋଟି ନମସ୍କାର କରୁଛି। ଲୋକ ଦେଖନ୍ତୁ ଭୋଟ ପାଇଁ କେମିତି ନିରୀହ ଲୋକମାନଙ୍କୁ ଧମକଉଛନ୍ତି ଏମାନେ, ଲୋକ ଏହାର ଜବାବ ନିଶ୍ଚିନ୍ତ ଦେବେ, ଉପରବାଲା ସବୁ ଦେଖୁଛି। ଆଜ୍ଞା, ଏଇ ଯୋଉ ଭିଡିଓଟା ଭାଇରାଲ ହେଇଛି ସେ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ କିଛି ଜାଣିନି, ଆମର ଜିନ୍ଦା ହେବ ନାଲି ଆମ୍ବୁ ଜିନ୍ଦା ହେବ ଜୟ ନାଲି ଆମ୍ବୁ। ଆଜ୍ଞା, ଆପଣ ଦିନକୁ କେତେ ଟଙ୍କା ଇନକମ୍ କରୁଛନ୍ତି? ମୁଁ ଦିନକୁ 300 ଟଙ୍କା ଇନକମ୍ କରୁଛି, 200 ଟଙ୍କା ମାଲ ବି ଦଉଛି, 100 ଟଙ୍କା ଚାଲି ଦଉଛି। ଭିଡିଓକୁ କିଏ ରେକର୍ଡ କରିଛି ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ି ନାହିଁ। ଏ ନେଇ ସ୍ଥାନୀୟ ନେତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଏବେ ଅପେକ୍ଷା ରହିଲା ଶେଷ ସମୟକୁ, ଜନତା ଏହାର ଜବାବ କିପରି ଦେଉଛନ୍ତି। ଅଳସୁଆରୁ କ୍ୟାମେରାମ୍ୟାନ ଅଳିଆଙ୍କ ସହ ରିପୋର୍ଟର ପ୍ରୀତିରଞ୍ଜନ ବିଶ୍ୱାସ, ବାୟା ନ୍ୟୁଜ। ଏଥର ନିର୍ବାଚନରେ ବାଜି ମାରିନେଲେ ବିରୋଧୀ ଦଳର ନେତା ବିଜୟ ଦଳେଇ। 20,000 ଭୋଟରେ ନାଲିଆମ୍ବ ତଥା ରଙ୍ଗା ଭାଇଙ୍କୁ ହରାଇଛନ୍ତି ବିରୋଧୀ ଦଳର ନେତା ବିଜୟ ଭାଇ। 20,518 ଖଣ୍ଡ ଭୋଟରେ ବିଜୟ ହେଇଛନ୍ତି ବିଜୟ ଭାଇ। 20,518 ଖଣ୍ଡ ଭୋଟରେ ଅମାନତ ହରାଇଛନ୍ତି ରାଙ୍ଗାବାଇ ଅରଫ ନାଲିଆମ୍ବ। ତମେମାନେ ବ୍ୟସ୍ତ ହୁଅନି ଦାଦି, ସେମାନେ ତମର କିଛି କରିପାରିବେନି। ଆରେ କେମିତି ବ୍ୟସ୍ତ ହେବେନି କହ, ମୁଁ ମୋ ପାଇଁ ବ୍ୟସ୍ତ ହଉନି ରେ, ଏ ଗାଁ ଲୋକଙ୍କ ପାଇଁ ବ୍ୟସ୍ତ ହଉଛି। ଆମ ମାନଙ୍କର ଫଟୋ ସବୁଆଡେ ବାଜିଲା, କିଏ ସେ ଚଣ୍ଡାଳ ଫଟୋ ଉଠେଇଥିଲେ କେଜାଣି, ସେ ଫଟୋ ପାଇଁ ସେମାନେ ହାରିଗଲେ। ଯଦି ସେମାନେ ହାରିବାର ଆଗରେ ଏ ଗାଁ ଲୋକମାନଙ୍କର କିଛି ବି କ୍ଷତି କରିବସନ୍ତି, ମୁଁ ନିଜକୁ କେବେ ହେଲେ କ୍ଷମା କରିପାରିବିନି। ଆରେ ମଉସା, ଆପଣ ସେମିତି କଣ ପାଇଁ ଭାବୁଛନ୍ତି? ସବୁବେଳେ ଧର୍ମରେ ହିଁ ଜୟ ହୁଏ, ଏ ଅଧର୍ମ ପାପୀମାନେ କେତେ ଦିନ ଆଉ ଆମ ଉପରେ ଅତ୍ୟାଚାର କରିଥାନ୍ତି। ଏଥର ଲୋକମାନେ ଠିକ ଜବାବ ଦେଇଛନ୍ତି, ଭୋଟ ଦେବା ଆମର ଅଧିକାର, ମତଦାନ ହେଉଛି ପରିବର୍ତ୍ତନ ପାଇଁ ଏକ ସୁଯୋଗ, ଭୋଟ ଦେବା ଜରୁରୀ ଅଟେ। ନିର୍ବାଚନ ଦ୍ୱାରା ଅନେକ ସାମାଜିକ ସମସ୍ୟା, ପରିବେଶ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ସବୁଥିରେ ପରିବର୍ତ୍ତନ ହୋଇଥାଏ, ଏହା ନାଗରିକର ଅଧିକାର ଅଟେ। ସେଥିପାଇଁ ମଉସା ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। କଣ ଦାଦି, ସାର ଠିକ କହିଛନ୍ତି, ତୁ ଜମା ଡରେ ନା, ଆମେମାନେ ତମମାନଙ୍କ ସହ ସବୁବେଳେ ଅଛୁ, ଆସୁ କିଏ ଆସୁଛି। ଆରେ ନୁଣ୍ଡା, ଦେଖିଲୁ ତମ ବିଜୟ କମଲ? ଆରେ ହଁ ରେ, ତୁ ଆମର ମେନ୍ ଟୋକା ଆଉ।